Hi friends, welcome back to my mini vlog. ଶ୍ରୀୟାର ମାମୁଁମାନେ ତା ପାଇଁ ଡ୍ରେସ୍ ନେଇକି ଆସିଥିଲେ। ତାପରେ ବି ଆମେ ଟିକେ ବାହାରିଲୁ ଅନୁଗୁଳ ତା ପାଇଁ ଡ୍ରେସ୍ ନେଇକି ଆସିବା ପାଇଁ। ବାହାରର ସୁନ୍ଦର ପାଗକୁ ଦେଖିକି ମୁଁ ଆଉ ରହିପାରିଲିନି, ଟିକେ ଭିଡ଼ିଓ କରିଦେଲି। ବର୍ଷା ପାଗକୁ ବାହାରଟା ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଜି ଯେହେତୁ ବର୍ଷା ହେଇଛି, ପାଗଟା ବହୁତ ହିଁ ବଢ଼ିଆ ଲାଗୁଛି ବାହାରଟା। ତା ଭିତରେ ଆମେ ଆସିକି ପହଞ୍ଚିଗଲୁ ଅନୁଗୁଳରେ। ଆମେ ଫାଷ୍ଟ ଆଗ ଗୋଟେ ମଲ୍କୁ ଯାଇଥିଲୁ। ଡ୍ରେସ୍ ଆମେ କିଣିବା ସହିତ ଆମକୁ ବି ହେଲ୍ପ କରୁଥିଲା ଶ୍ରୀୟା। ଏଇଠି ଦେଖନ୍ତୁ, କେମିତି ଗୋଟେ ଗୋଟେ ସବୁ ମୋ ହାତକୁ ବଢ଼ଉଛି ସେ। ରଜ ପାଇଁ ଯେହେତୁ ସ୍ପେଶାଲ୍ ଡ୍ରେସ୍ ଆଣିବା ପାଇଁ ଯାଇଥିଲୁ, ସେଥିପାଇଁ ମୋତେ ଏଠି କିଛି ଠିକ୍ ଠାକ୍ ଲାଗିଲାନି, ତ ଆମେ ଆଉ ଗୋଟେ ମଲ୍କୁ ଯାଇଥିଲୁ। ତାପରେ ସେଠି ଆସିକି ଆଉ ଗୋଟେ ମଲ୍କୁ ଗଲୁ। ଶ୍ରୀୟାର ଯେଉଁ ସବୁ ଡ୍ରେସ୍ ଅଛି, ସେଇ ସବୁ କଲେକ୍ସନ୍ ଏଠି ଥିଲା। ଆଉ ଯେଉଁ ଡ୍ରେସ୍ ଟିକେ ଭଲ ଲାଗୁଥିଲା, ତ ଶ୍ରୀୟାକୁ ସାଇଜ୍ ହେଉନଥିଲା। ତାପରେ ସେଠୁ ଆସିକି ଆମେ ଆଉ ଗୋଟେ ଜାଗାକୁ ଗଲୁ। ତ ଏଇଠି ସବୁ ଡ୍ରେସ୍ ମୋତେ ଚଏସ୍ ହେଲା। ତାପରେ ଆମେ ଏଇଠୁ ଦେଖିକି ଡ୍ରେସ୍ ଗୋଟେ ଆଣିଲୁ। କେଉଁ ଡ୍ରେସ୍ଟା ଆଣିଲୁ, ସେଇଟା ମାନେ ଶ୍ରୀୟା ରଜ ଦିନ ପିନ୍ଧିଲେ ହିଁ ଆପଣମାନେ ଦେଖିବେ। ତାପରେ ମଲ୍ ବାହାରେ ସବୁ ଦୋଳି ହେଇଥିଲା। ଆମେ ମା ଝିଅ ଟିକେ ଦୋଳି ଖେଳିଦେଲୁ। ଶ୍ରୀୟା ତ ଦୋଳି ଦେଖିଲେ ପୁରା ଏକ୍ସାଇଟେଡ଼ ହେଇଯାଏ, ସେ ଆଉ ରହିପାରେନି। ତାପରେ ସେଠୁ ଆସିଲା ପରେ ଆମେ ଯାଇଥିଲୁ ନାନୀଙ୍କ ଘରକୁ, କାହିଁକିନା ମୋ ଭାଣିଜୀ ବହୁତ ସୁନ୍ଦର ମେହେନ୍ଦି ଲଗେଇ ଦିଅନ୍ତି। ଫାଷ୍ଟ ଶ୍ରୀୟା ହାତରେ ମେହେନ୍ଦି ଲଗେଇ ଦେଇଥିଲେ। ଏଇଠି ଦେଖନ୍ତୁ, ପୁରା ମେହେନ୍ଦି ଲଗେଇକି ଶ୍ରୀୟା ପୁରା ଖୁସି। ତାପରେ ମୋତେ ବି ମେହେନ୍ଦି ଲଗେଇ ଦେଇଥିଲେ। ଆଜିର ମେହେନ୍ଦିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ମୋତେ ତ ମେହେନ୍ଦି ଡିଜାଇନ୍ ବହୁତ ସୁନ୍ଦର ଲାଗିଲା। ଯଦି ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।